ଝାରସୁଗୁଡ଼ାରେ ମା ସାଜିଲା ଶୈତାନ ସ୍ୱାମୀଙ୍କ ସହ କଳିର କରୁଣ ପରିଣତି। ରାଗ ସୁଝାଇବାକୁ ଯାଇ ନିଜର ଦୁଇ ନିଷ୍ପାପ ସନ୍ତାନଙ୍କୁ ହତ୍ୟା କଲା ଜନ୍ମ କଲା ମା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଅନ୍ତର୍ଗତ ଓରାମପଡ଼ାଠାରେ। ଯାଇ ଅଭିଯୁକ୍ତ ରଞ୍ଜିତା ଓରାମ ନିଜ ସ୍ୱାମୀ ସୀତାରାମଙ୍କୁ ସବୁବେଳେ ସନ୍ଦେହ କରୁଥିଲେ। ଏହି ସନ୍ଦେହକୁ ନେଇ ଶନିବାର ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ରାତି ପ୍ରାୟ 10:30 ବେଳେ ଶୌଚ ଯିବା ବାହାନାରେ ରଞ୍ଜିତା ସ୍ୱାମୀଙ୍କୁ ଘରୁ ବାହାରକୁ ପଠାଇ ଦେଇଥିଲେ ଏବଂ ଭିତରୁ କବାଟ ବନ୍ଦ କରିଦେଇଥିଲେ। ଉନ୍ମାଦ ସାଜିଥିବା ମା ରଞ୍ଜିତା ଏକ ପନିକି ଓ ଟାଙ୍ଗିଆ ସାହାଯ୍ୟରେ ନିଜର 10 ବର୍ଷର ଝିଅ ଜିଜ୍ଞାସା ଏବଂ 5 ବର୍ଷର ପୁଅ ବିହାଂଶୁକୁ ଅତ୍ୟନ୍ତ ନିର୍ମମ ଭାବେ ହାଣି ହତ୍ୟା କରିଥିଲେ। ପରେ ନିଜକୁ ମଧ୍ୟ କ୍ଷତାକ୍ତ କରିଥିଲେ। ସ୍ୱାମୀ ସୀତାରାମ କବାଟ ଭାଙ୍ଗି ଭିତରକୁ ପଶିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ ଦୁଇ କୋମଳମତି ଶିଶୁ। ପୁଲିସ ସହାୟତାରେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ହେଁ ଡାକ୍ତର ସେଠାରେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଭିଯୁକ୍ତା ମା ଚିକିତ୍ସିତ ହେଉଥିବା ବେଳେ ଝାରସୁଗୁଡ଼ା ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସନ୍ଦେହ ଓ କଳି କିଭଳି ଦୁଇଟି ନିଷ୍ପାପ ଜୀବନ ନେଇଗଲା ସେ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।